ଆଜି ସନ୍ଧ୍ୟାବେଳେ ମାର ମୋର ବସିଥିଲୁ। ମା କହିଲା, "ତୁ ସରାଟରୁ ଯେଉଁ ବାଦାମ ପକା ଗୁପଚୁପ ଆଣୁ ନା, ଭାରି ବଢ଼ିଆ ଲାଗେ, ଆଜି ଟିକେ ଆଣିଲେ ହୁଅନ୍ତାନି?" ମୁଁ କହିଲି, "ମୁଁ ବା ପିଆଜ ରସୁଣ ଖାଉନି ଶ୍ରାବଣ ମାସ ବୋଲି, ତୁ କ'ଣ ଗୁପଚୁପ ଖାଇବୁ? ରହ, ମୁଁ ଘରେ ବନେଇଦେବି, ଖାଇବୁ।" ମା କହିଲା, "ତତେ କ'ଣ ଗୁପଚୁପ କରି ଆସେ?" ମୁଁ କହିଲି, "ହଁ ଆସେ, ତୁ ଦେଖ ମୁଁ କ'ଣ କରୁଛି। ଆଉ ତୁ ଟିକେ ଯାହା ଖୁଡ଼ି ଘର ଆଡ଼ୁ ବୁଲି ଆସିବୁ, ମୁଁ ଗୁପଚୁପ କରି ରେଡ଼ି କରିଦେଇଥିବି।" ଗୁପଚୁପ ତ ସାଙ୍ଗମାନେ ମୋତେ ଆସେନି, ସେଇଥିଲାଗି ବଜାରରୁ ରେଡ଼ିମେଡ଼ ଗୁପଚୁପ କିଣି ଆଣିଲି, ତାକୁ ଛାଣିଦେଲି। ଆଉ ମା ତ ଜାଣିପାରିବନି। ଆଉ ତାପରେ ମାର ଯେହେତୁ ବାଦାମ ପକା ଆଳୁ ଖାଇବାକୁ ଇଚ୍ଛା ଥିଲା, ସେଇଥିଲାଗି ଆଳୁରେ ବାଦାମ, ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ଦେଇଥିଲି। ପିଆଜକୁ ସ୍କିପ୍ କରିଦେଇଥିଲି ଯେହେତୁ ଶ୍ରାବଣ ମାସ। ଆଉ ପୋଦିନା, ତେନ୍ତୁଲି, ଲଙ୍କା ଟିକେ ବାଟିକି ତାକୁ ଖଟା ପାଣି ରେଡ଼ି କରିଦେଇଥିଲି। ତାପରେ ଗୁପଚୁପ ଝଟକିନା ରେଡ଼ି କରିଦେଇଥିଲି। 10-15 ମିନିଟ୍ ପରେ ମାକୁ ଡାକିଲା ବେଳକୁ ମା କହୁଛି, "ଏତେ ଜଲ୍ଦି ଗୁପଚୁପ କରିଦେଲୁ? ଏଇଟା ତ ସେ ଗୁପଚୁପ ଭଳିଆ ଲାଗୁନି, ଏଇଟା କୋଉଠୁ ଆଣିଲୁ କି?" ମୁଁ କହିଲି, "ଏଇଟା ବା ବଜାରରୁ କିଣିକି ଆଣିଛି, ଖାଲି ଛାଣିଦେଲା ପରେ ରେଡ଼ି ହେଇଗଲା।" ମୁଁ ଚଟପଟ କରି ଛଅଟା ଆଗତରିଆ ଖାଇ ଦେଇଛି। ସାଙ୍ଗମାନେ ଟିକେ କମେଣ୍ଟ କରିବେ ତ, ମୁଁ କେତେ ଟଙ୍କାର ଗୁପଚୁପ ଖାଇଛି? ମୁଁ ଖାଇସାରିଲା ପରେ ମନେ ପଡ଼ିଲା, ଆମ ଘରେ ଆହୁରି ତିନି ପ୍ରାଣୀ ଅଛନ୍ତି। ସମସ୍ତଙ୍କୁ ବି ଖୁଆଇବାକୁ ଦେଲି, ମାଆକୁ ବି ଟିକେ ଖୁଆଇଦେଲି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।